ପ୍ଲାଷ୍ଟିକ ବୋତଲର ଯାତ୍ରା। ପ୍ଲାଷ୍ଟିକ ବୋତଲଗୁଡ଼ିକ ଅଲଗା ଅଲଗା ପ୍ରକାର ଜିନିଷ ରଖିବା କାମରେ ଆସିଥାଏ, ଯେପରିକି ପାଣି, କୋଲ୍ଡ ଡ୍ରିଙ୍କସ୍, ତେଲ ଓ ଔଷଧ ଆଦି ଜିନିଷ। ବ୍ୟବହାର ପରେ ଏହାକୁ ମଇଳାରେ ଫିଙ୍ଗି ଦିଆଯାଏ। ତାପରେ ଏ ବୋତଲ ସବୁର କ'ଣ ହୁଏ, କେବେ ଭାବିଛ କି? ଏ ବୋତଲ ସବୁ କୋଉଠୁ ଆସେ? ଖଣିଜ ତୈଳ ଉତ୍ପାଦନ ହେଉଥିବା କାରଖାନାରୁ ପ୍ଲାଷ୍ଟିକର ଜନ୍ମ। ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଭିତରେ କିଛି ରାସାୟନିକ ପ୍ରତିକ୍ରିୟା ହୁଏ। ଏହି ପ୍ରକ୍ରିୟାରେ ପଲିମର ଅର୍ଥାତ୍ ପ୍ଲାଷ୍ଟିକର ମୁଖ୍ୟ ପଦାର୍ଥଟି ନିର୍ମାଣ ହୁଏ। ପଲିମରରୁ ପ୍ଲାଷ୍ଟିକ ତିଆରି ହୁଏ, ଆଉ ପୁଣି ଅନ୍ୟ କାରଖାନାରେ ଯେମିତି ଇଚ୍ଛା ସେମିତି ଆକାର ବୋତଲ ତିଆରି କରାଯାଏ। ଏହି ବୋତଲଗୁଡ଼ିକୁ ପାଣି, କୋଲ୍ଡ ଡ୍ରିଙ୍କସ୍ ଓ ତେଲ ଭଳି ପଦାର୍ଥରେ ଭରି ଦିଆଯାଏ। ପୁଣି ଏହି ବୋତଲଗୁଡ଼ିକୁ ବିକ୍ରି କରିବା ପାଇଁ ଦୁନିଆ ସାରା ପଠାଯାଏ। ଆମେ ଏହି ବୋତଲ ସବୁ କିଣୁ, ତା ଭିତରେ ଥିବା ପାଣି, କୋଲ୍ଡ ଡ୍ରିଙ୍କସ୍ ସବୁ ପିଇ ଶେଷ କରିଦେଉ, ଆଉ ବୋତଲ ସବୁକୁ ଅଳିଆ ଆବର୍ଜନାରେ ଫିଙ୍ଗିଦେଉ। ତାପରେ ସେ ସବୁର କ'ଣ ହୁଏ? ଚାଲ ଦେଖିବା ପ୍ଲାଷ୍ଟିକ ବୋତଲର ପରବର୍ତ୍ତୀ ଯାତ୍ରା କିପରି ହୁଏ। ଏହିପରି ବହୁତ ଗୁଡ଼ିଏ ବୋତଲ ଅନ୍ୟାନ୍ୟ ଅଳିଆ ଆବର୍ଜନା ସହ ଡମ୍ପିଂ ଗ୍ରାଉଣ୍ଡ ବା ଅଳିଆ ଆବର୍ଜନା ଫିଙ୍ଗିବାକୁ ଥିବା ଜାଗାରେ ଫିଙ୍ଗି ଦିଆଯାଏ। ଡମ୍ପିଂ ଗ୍ରାଉଣ୍ଡ ଏକ ଏଭଳି ଜାଗା ଯେଉଁଠି ଗୋଟିଏ ସହରରୁ ଏକାଠି ହେଉଥିବା ଅଳିଆ ଆବର୍ଜନା ବା ଏକାଧିକ ସହରରୁ ଏକାଠି ହେଉଥିବା ଅଳିଆ ଆବର୍ଜନା ସବୁ ଆଣି ଫିଙ୍ଗି ଦିଆଯାଏ। ଡମ୍ପିଂ ଗ୍ରାଉଣ୍ଡରେ ଏହି ବୋତଲ ସବୁ ସେମିତି ହିଁ ପଡ଼ି ରହିଥାଏ। ଆଗାମୀ ଦିନଗୁଡ଼ିକରେ ବିଭିନ୍ନ ଜାଗାରୁ ଅଳିଆ ଆବର୍ଜନା ଆସି ତା ଉପରେ ଫିଙ୍ଗି ଦିଆଯାଏ। ଏହି ବୋତଲ ଭିତରେ ରହିଯାଇଥିବା କିଛି ତରଳ ପଦାର୍ଥ ଓ ଅବଶିଷ୍ଟ ଅଳିଆ ଆବର୍ଜନାରେ ଥିବା ରାସାୟନିକ ପଦାର୍ଥମାନ ବର୍ଷା ପାଣିରେ ମିଳେଇଯିବ। ଏହା ମଧ୍ୟରୁ କିଛି ରାସାୟନିକ ପଦାର୍ଥ ବହୁତ ବିଷାକ୍ତ ହୋଇପାରେ। ରାସାୟନିକ ପଦାର୍ଥରେ ମିଶ୍ରିତ ଏହି ପାଣି ବୋହିଯାଇ ନଦୀ ଓ ପୋଖରୀ ଯାଏଁ ପହଞ୍ଚିଯାଏ। ବୈଜ୍ଞାନିକମାନଙ୍କ ମତରେ ପାଣିରେ ଥିବା ଜୀବମାନଙ୍କ ଉପରେ ଏହି ରାସାୟନିକ ପଦାର୍ଥଗୁଡ଼ିକର ହାନିକାରକ ପ୍ରଭାବ ପଡ଼ିପାରେ। ବୈଜ୍ଞାନିକମାନଙ୍କ ମତରେ ପ୍ଲାଷ୍ଟିକ ବୋତଲର ବିଘଟନ ହୋଇ ତାହା ମାଟି ଭଳି ହୋଇଯିବାରେ 500ରୁ ଅଧିକ ବର୍ଷ ଲାଗିଥାଏ, ଆଉ ସେ ପର୍ଯ୍ୟନ୍ତ ଏହି ବୋତଲଗୁଡ଼ିକର କୁପ୍ରଭାବ ଜାରି ରହିବ। ପ୍ଲାଷ୍ଟିକର କିଛି ବୋତଲ ତ ଏଠାରେ ଏକ ଝରଣା ଯାଏଁ ପହଞ୍ଚିଗଲା। ଝରଣା ସହ ବୋହି ବୋହି ଏହା ନଦୀରେ ଓ ନଦୀରୁ ସମୁଦ୍ର ଯାଏ ପହଞ୍ଚିଗଲା। ଶୁଣାଯାଏ କି ପ୍ରତିବର୍ଷ ପାଖାପାଖି 80 ଲକ୍ଷ ଟନ୍ ପ୍ଲାଷ୍ଟିକ ସମୁଦ୍ରରେ ପହଞ୍ଚେ। ସାମୁଦ୍ରିକ ଜୀବଜନ୍ତୁ ଏହି ପ୍ଲାଷ୍ଟିକରେ ଫସିଯାଆନ୍ତି ଓ ମରିଯାଆନ୍ତି। କିଛି ସାମୁଦ୍ରିକ ଜୀବ ଯେତେବେଳେ ପ୍ଲାଷ୍ଟିକର ଛୋଟ ଛୋଟ କଣିକାଗୁଡ଼ିକୁ ଖାଆନ୍ତି, ପ୍ଲାଷ୍ଟିକ ସେମାନଙ୍କ ପେଟ ଭିତରେ ଯାଇ ପହଞ୍ଚିଯାଏ। ଏହା ମଧ୍ୟ ଏ ଜୀବମାନଙ୍କର ମୃତ୍ୟୁର କାରଣ ହୋଇପାରେ। ପ୍ଲାଷ୍ଟିକର କିଛି ବୋତଲଗୁଡ଼ିଏର ଯାତ୍ରା କିନ୍ତୁ ଟିକେ ଅଲଗା ଥାଏ। ଏହି ଦୋକାନ ବାହାରେ ଅଳିଆକୁ ଠିକ୍ ଶ୍ରେଣୀରେ ବାଣ୍ଟି ଦିଆଯାଏ। ପ୍ଲାଷ୍ଟିକର ଅଳିଆ ପକାଇବା ପାଇଁ ଏଠାରେ ଏକ ଅଲଗା ଡବା ରଖାଯାଇଛି। କିଛି ସଚେତନ ଗ୍ରାହକମାନେ ପ୍ଲାଷ୍ଟିକକୁ ତାହାର ଠିକ୍ ଜାଗାରେ ପକାଇଛନ୍ତି। ଏହିଠାରୁ ଏହି ବୋତଲଗୁଡ଼ିକ ଗୋଟିଏ କାରଖାନାରେ ପହଞ୍ଚିଯିବ, ଯେଉଁଠାରେ ପ୍ଲାଷ୍ଟିକର ରିସାଇକେଲ ବା ପୁନର୍ଚକ୍ରଣ କରାଯାଏ। ଏଠାରେ ସମସ୍ତ ବୋତଲକୁ ଚେପଟା କରି ବ୍ଲକ ଭଳି ଆକାରର କରିଦିଆଯାଏ। ଏହି ବ୍ଲକକୁ ପୁଣି ଛୋଟ ଛୋଟ ଟୁକୁଡ଼ା କରିଦିଆଯାଏ। ଏହି ଟୁକୁଡ଼ାଗୁଡ଼ିକୁ ତରଳାଇ ଅନେକ ଗୁଡ଼ିଏ ଉପଯୋଗୀ ବସ୍ତୁ ତିଆରି କରାଯାଏ। ଏପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ ବୋତଲଗୁଡ଼ିକର 3ଟି ଅଲଗା ପ୍ରକାରର ଯାତ୍ରା ଦେଖିଲେ। ଏହା ମଧ୍ୟରୁ କେଉଁ ଯାତ୍ରାଟି ତୁମକୁ ସବୁଠାରୁ ବେଶୀ ଭଲ ଲାଗିଲା? କେଉଁ ପ୍ରକାରର ଯାତ୍ରାରେ ପ୍ଲାଷ୍ଟିକ ବୋତଲଗୁଡ଼ିକର ବିସର୍ଜନ ପାଇଁ ଠିକ୍ ଉପାୟ ଅବଲମ୍ବନ କରାଯାଇଛି, ଏହା ବିଷୟରେ ଭାବି ଦେଖ। ଏ ଗୋଇନ୍ଦା ହୋଇଯାଅ ଓ ଖୋଜ ତୁମ ଘରୁ ବାହାରୁଥିବା ଅଳିଆ ଆବର୍ଜନା ସବୁ ଆଗକୁ ଯାଇ କ'ଣ ହେଉଛି। ତୁମ ଦ୍ୱାରା ଅଳିଆରେ ଫିଙ୍ଗୁଥିବା ବସ୍ତୁମାନଙ୍କର ଆଗାମୀ ଯାତ୍ରା କିପରି ହୋଇଥାଏ, ଏ ବିଷୟରେ ଖୋଜାଖୋଜି କର ଓ ଏ ବିଷୟରେ ଲେଖ।